ଜାଣିବ ସ୍ୱାଗତ। ତ ଆପଣ ଜାଣିଛନ୍ତି ଗଜପତିରେ କିଛି ଦିନ ତଳେ ମୁଁ ଆପଣଙ୍କୁ ଦେଖେଇଥିଲି ଲେଟର୍ଟା ଆସିଥିଲା ସଟର୍ଡ଼େ ଦିନ ସକାଳ ଯେଉଁ ମର୍ଣ୍ଣିଂ ସ୍କୁଲ ତାଙ୍କର ଥାଏ 6:30 ସେଇଟାକୁ ଘୁଞ୍ଚେଇ 10:40 କରିଦିଆଯାଇଥିଲା। ଆଣ୍ଡ ମିଶନ 100ରୁ 100 ଯେତେବେଳେ ହେଇଥିଲା ଆପଣ ଫାର୍ଷ୍ଟ କଟକରେ ଷ୍ଟାର୍ଟ ହେଇଥିଲା ଆଣ୍ଡ ଦେନ୍ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଷ୍ଟାର୍ଟ ହେଇଛି। ତାଙ୍କର ଯେଉଁ ଏମ୍ପି ରହିଛନ୍ତି ଅନୁଭବ ମହାନ୍ତି ସେ ଡିକ୍ଲେୟାର କରିଛନ୍ତି ଯେଉଁ ସ୍କୁଲ ସବୁଠୁ ବେଷ୍ଟ ରେଜଲ୍ଟ କରୁଛି ତାକୁ 100,000 ପୁରସ୍କାର ଦେବେ ଆଣ୍ଡ ଅନ୍ୟମାନଙ୍କୁ ସେମାନେ ଦିଲ୍ଲୀ ଟୁର୍ରେ ନେବେ। ଓକେ, ତ ସେଇ ଜିନିଷକୁ ଦେଖିକି କେନ୍ଦ୍ରାପଡ଼ା ଶିକ୍ଷା ବିଭାଗ ବହୁତ ଆକ୍ଟିଭ ହେଇଯାଇଛି ଆଣ୍ଡ ଗୋଟେ ପ୍ରଶାସନ ଆକ୍ଟିଭ ହେଇଯାଇଛି। ବର୍ତ୍ତମାନ ଆମେ ଦେଖିବାକୁ ପାଇଛୁ ଲେଟର୍ ଯାହାକି 10:40 ସ୍କୁଲ ହେଇଯାଇଛି ସବୁ ସଟର୍ଡ଼େ, କ'ଣ ସଟର୍ଡ଼େ ନାହିଁ, ସବୁ ସଟର୍ଡ଼େ ଯେପର୍ଯ୍ୟନ୍ତ ନେକ୍ସଟ ଅର୍ଡ଼ର କିଛି ନ ଆସିଛି ସବୁ ସଟର୍ଡ଼େ 10:40 ହେଇଯାଇଛି। ଅବଶ୍ୟ ସକାଳ 6:30 ସ୍କୁଲ ଯେତେବେଳେ ହେଉଥିଲା 12:30 ସେତେବେଳେ ବି 6 ଘଣ୍ଟା ଥିଲା, ବା 10:40 ହେଲେ ବି 6 ଘଣ୍ଟା ରହିବ, କିନ୍ତୁ ଗୋଟେ ଟାଇମ୍ ଏକ୍ସଟେଣ୍ଡ ଗୋଟେ ହେଇଯାଇଛି ଆଣ୍ଡ ସେ ଗୋଟେ ସାଇକୋଲୋଜି ରହିଛି ପିଲାମାନଙ୍କର ଟିଚର୍ମାନଙ୍କର ସମସ୍ତଙ୍କର ଯେ ମର୍ଣ୍ଣିଂ ସ୍କୁଲ ଆଣ୍ଡ ଆମେ ମୋଷ୍ଟଲି ଦେଖିଛେ ସ୍କୁଲ 6:30ରୁ 12:30 ହୁଏନି, 7:00ରୁ 11:30 ହୁଏ ଶନିବାର ଦିନ, ସେଇଟା ନନ୍ ଅଫିସିଆଲି ଟିଚର୍ମାନେ କରନ୍ତି ଏବଂ ପିଲାମାନେ ବି ସେଇ ହିସାବରେ ସ୍କୁଲ ଯାଆନ୍ତି। କିନ୍ତୁ ଏଇ ଯେଉଁ ସିଷ୍ଟମ୍ ପୁଣି ଆଡ଼ପ୍ଟ କରାହେଉଛି, ଧୀରେ ଡିଷ୍ଟ୍ରିକ୍ଟ ହେଇସାରିଲାଣି, ଅନ୍ୟ ଡିଷ୍ଟ୍ରିକ୍ଟ ହେବା ଟାଇମ୍ ଲାଗିବନି, ବହୁତ ଶୀଘ୍ର ହେଇଯିବ ଆଣ୍ଡ ଏଇ ଜିନିଷ ସହିତ ପିଲାମାନେ କେମିତି ଆକ୍ୱାଇଣ୍ଟେଡ଼୍ କରିବେ, ଟିଚର୍ମାନେ କେମିତି ଆକ୍ୱାଇଣ୍ଟେଡ଼୍ ହେବେ ସେ ସବୁ ବିଷୟରେ ଆଲୋଚନା କରିବା ଆଣ୍ଡ ସେ ଲେଟର୍ ମୁଁ ଆପଣଙ୍କୁ ଦେଖିବେ, ଆପଣ ଦେଖିନେବେ ଏବଂ କ'ଣ ଅସୁବିଧା ପଛରେ ହେବ ସେଇଟା ବି ଆଲୋଚନା କରିବା। କିନ୍ତୁ ତାପରେ ଆପଣ କହି ରଖିବାକୁ ଚାହିଁବେ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନ୍ଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଲାଇନ୍ କ୍ଲାସ୍ ଭିଡ଼ିଓ ସ୍ନୋହଲ୍ ଇନ୍ଫର୍ମେସନ୍ ପାଇପାରିବେ ଆଣ୍ଡ ତା ସହିତ ଆପଣ ଗୋଟେ କଥା କହିବି, ଆପଣ ଯଦି ବ୍ଲଗ୍ରେ ଇଣ୍ଟରେଷ୍ଟେଡ଼୍ ରଖୁଛନ୍ତି ବା ଆପଣ କୌଣସି ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, ଆମର ଆନାଲା ଚ୍ୟାନେଲ୍ ହେଉଛି କ୍ରିଏଟିଭ୍ ଅନାଥ, ଆପଣ ଯାଆନ୍ତୁ ସେଠି ଆପଣ ଡେସ୍କ୍ରିପ୍ସନ୍ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଆପଣ ସେଠି ଦେଖିପାରିବେ। ଦେଖନ୍ତୁ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଶିକ୍ଷା ବିଭାଗ ଏତେ ତତ୍ପର ହେବା ହେଲା କେବେଠୁ, ଶିକ୍ଷା ବିଭାଗ ଇଲେକ୍ସନ୍ ବୋର୍ଡ଼ ତତ୍ପର ହେଇଛି ଏଇଟା ସମସ୍ତେ ଜାଣିଛନ୍ତି, ତା'ର କ'ଣ ରହିଛି କାରଣ ସେଇଟା ବି ସମସ୍ତେ ଜାଣିଛନ୍ତି ଆଣ୍ଡ ଯଦି ଆକସ୍ମିକ ଭାବେ ଏ ଜିନିଷ କରାହଉଥାଏ ତାହେଲେ ଠିକ୍ ନୁହେଁ, କିନ୍ତୁ ଯଦି ପିଲାମାନଙ୍କ ଡେଭଲପମେଣ୍ଟ କରାହଉଥାଏ 10:40 କଲେ ଯଦି ପିଲାମାନଙ୍କ ଯଦି ଡେଭଲପମେଣ୍ଟ ହେଇପାରିବ ତାହେଲେ ଠିକ୍ ଅଛି। ମିଶନ 100ରୁ 100 ଯଦି ଲାଗୁ କରିକି ଆମେ ଯଦି 100% ଚାହିଁବା ପିଲାଙ୍କୁ କ୍ୱାଲିଫାଏ କରିବା ପାଇଁ ଠିକ୍ ଅଛି, କାହିଁକିନା ମିନିମମ୍ ଲର୍ଣ୍ଣିଂ ଲେବୁଲ୍ ସବୁ ପିଲାଙ୍କର ରହିବା ଦରକାର, ତ କିନ୍ତୁ ତା ପାଇଁ ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର୍ ଦରକାର, ତା ପାଇଁ ମଧ୍ୟ ଟିଚର୍ ଦରକାର, ତା ପାଇଁ ମଧ୍ୟ ସ୍କୁଲରେ ସେଠି ଇକ୍ୱିପମେଣ୍ଟ ଦରକାର। କେବଳ ଯେ ଆମେ ରୁଲ୍ କରିଦେବା କାଗଜ କଲମରେ ହେଇଯିବନି, ମିଶନ 100ରୁ 100 ଖାଲି କହିଦେବା, ନାରା ଲଗାଇଦେବା ସେଇଟା ହେଇଯିବନି, ତା ପାଇଁ ଯାହା ଯାହା ରିକ୍ୱାର୍ମେଣ୍ଟ ରହିଛି ସେଇଟାକୁ ଫୁଲଫିଲ୍ କରିବା ବି ଦରକାର। ତ ଏଇଟା ନିହାତି ଭାବରେ ମୋ ମତ ସହିତ ଆପଣ ମତ ସହମତ ହେବ ଏବଂ ଆପଣଙ୍କୁ ମୁଁ ଦେଖେଇଦେବି ଲେଟର୍ଟି, ବର୍ତ୍ତମାନ ଆପଣ ଦେଖିନେବେ ଏବଂ ତାପରେ ଆପଣ ନିଜ ମତାମତ ରଖିବେ, ଚାଲନ୍ତୁ ଦେଖିନେବା ଲେଟର୍ଟି। ଆପଣଙ୍କୁ ଦେଖେଇଦେବାକୁ ଚାହିଁବି ସେ ଲେଟର୍ଟି ଆପଣଙ୍କର କଟକରେ ମିଶନ 100ରୁ 100 ଲାଗୁ ହୋଇଥିଲା ଆଣ୍ଡ ଆପଣଙ୍କର ଦେଖିଥିଲେ ଗଜପତିରେ, ଆମେ ଦେଖିଥିଲେ କଟକରେ ମିଶନ 100ରୁ 100 ଲାଗୁ ହୋଇଥିଲା କିନ୍ତୁ ଗଜପତିରେ ଆମେ ଦେଖିଥିଲେ ଯେଉଁ ସ୍କୁଲିଂ ଟାଇମ୍ଟା ସଟର୍ଡ଼େର 10:00ରୁ 4:00 କରିଦିଆଯାଇଥିଲା କିନ୍ତୁ ଅଲଗା ଡିଷ୍ଟ୍ରିକ୍ଟ ହେଇନଥିଲା। ତ ବର୍ତ୍ତମାନ କେନ୍ଦ୍ରାପଡ଼ା ଏଇଟା ଦେଖିବାକୁ ମିଳିଲା ଆଣ୍ଡ ଆପଣ ଦେଖିପାରୁଥିବେ ଅଫିସ୍ ଅଫ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କେନ୍ଦ୍ରାପଡ଼ା, ଲେଟର୍ ନମ୍ବର ରହିଛି ଆପଣଙ୍କର 14213 ଆଣ୍ଡ ଡେଟ୍ ରହିଛି 12/12/2019 ଅର୍ଥାତ୍ ଗତକାଲି ଦିନ। ଦେଖନ୍ତୁ ଇନ୍ ଭ୍ୟୁ ଅଫ୍ ଦ ବେଟର୍ ଇମ୍ପ୍ଲିମେଣ୍ଟେସନ୍ ଅଫ୍ ଅର୍ଗାନାଇଜିଂ ମିଶନ 100 to 100 100ରୁ 100 ଗୋଟେ ସ୍କୁଲ ଯେତେ ପିଲା ପଢ଼ୁଛନ୍ତି ସମସ୍ତେ ପାସ୍ କରିବେ, ଓକେ, ତ ସେଇଟା ହେଉଛି ମିଶନ 100ରୁ 100। ଦ ସ୍କୁଲିଂ ଆୱାର୍ସ ଅଫ୍ ସ୍କୁଲିଂ ଆୱାର୍ସ ଥିଲା ଆପଣଙ୍କର 6:30 to 12:30 ଥିଲା ସାଟର୍ଡ଼େ ଦିନ ସ୍କୁଲ ଟାଇମ୍, ତାକୁ ଚେଞ୍ଜ କରି 10:00ରୁ 4:00 କରିଦିଆଗଲା ଏଇ ସାଟର୍ଡ଼େ ଆପଣଙ୍କର। ତେଣୁ ଏଇଟାକୁ କେଉଁ ପର୍ଯ୍ୟନ୍ତ କରାଯିବ ନା ନେକ୍ସଟ କୌଣସି ଯେପର୍ଯ୍ୟନ୍ତ କୌଣସି ଅର୍ଡ଼ର ନ ଆସେ ସେ ପର୍ଯ୍ୟନ୍ତ ଏଇଟା ବଳବତ୍ତର ରଖାଯିବ, 10:00ରୁ 4:00 କ୍ଲାସ୍ ହେବ ସେଇ ଟାଇମ୍ 6 ଘଣ୍ଟା। କିନ୍ତୁ ଗୋଟେ କଥା କ'ଣ ଯେ 6:30 to 12:30 ଯେଉଁ ସ୍କୁଲ ଟାଇମ୍ ରଖାହେଇଥିଲା ସେ ଟାଇମ୍ରେ ମୋଷ୍ଟ ଅଫ୍ ସ୍କୁଲ ଆମେ ବି ଦେଖିଛେ, ଆପଣ ବି ଦେଖିଛନ୍ତି ମୋଷ୍ଟ ଅଫ୍ ସ୍କୁଲ ଆପଣଙ୍କର 7:00ରୁ 11:00 ଚାଲେ, ଓକେ, ଅତି ବେଶୀରେ ଆଉ ହାଫ୍ ଆନ୍ ଆୱାର, ଓକେ, ଏଇ ଟାଇମ୍ରେ ଚାଲେ, ଏଇ ଟାଇମ୍ ଭିତରେ ଚାଲେ। କିନ୍ତୁ ଏଇ ଯେଉଁ 10:00ରୁ 4:00 କରିଦିଆଗଲା ସେଇଟା ମାନେ ହୁଏତ ପିଲାମାନଙ୍କୁ ଫାର୍ଷ୍ଟ ସୁହେଇବନି, ସେମାନେ ସକାଳୁ ଆସୁଥିଲେ ଏବଂ ଶିକ୍ଷକମାନଙ୍କୁ କିଛି ସୁହେଇବନି ଯାହା ବି ହଉ, କିନ୍ତୁ ହଁ ଭଲ ଜିନିଷ କରାହେଇଛି, ଗୋଟେ ଇମ୍ପ୍ଲିମେଣ୍ଟେସନ୍ କରାହେଇଛି, ହଁ ଗୋଟେ ପ୍ରୋବ୍ଲେମ୍ ହେବ ଯେଉଁମାନେ ଟିକେ ମାନେ ଦୂର ଜାଗାକୁ ଯିବାର ସଟର୍ଡ଼େ ସେ ଘରକୁ ଯିବାର ଥିବ ସେମାନେ ପ୍ରୋବ୍ଲେମ୍ ପଡ଼ିବେ, ସେ ସଟର୍ଡ଼େ ସେମାନେ ବେଳେବେଳେ ମାନେ ସରିଯାଉଥିଲା କାରଣ ସେମାନେ ପଳାଉଥିଲେ, ଏଠି ପ୍ରୋବ୍ଲେମ୍ ହେବ ଯାହା ବି ହଉ ପିଲାଙ୍କ ଭଲ ପରଫର୍ମାନ୍ସ ପାଇଁ କରାହେଇଛି, କିନ୍ତୁ ଏ ଗୋଟେ ଦିଗରେ ନୁହେଁ ସବୁ ଦିଗରେ ବି ଦେଖାଯାଇ ଦରକାର। ଏବଂ କଲେକ୍ଟର ମହୋଦୟ ଅଛନ୍ତି ସମର୍ଥ ବର୍ମା ଏବଂ କଳ୍ପନା ମ୍ୟାଡ଼ାମ ଅଛନ୍ତି ଡିଓ, ସେମାନେ ଏଇ ଜିନିଷକୁ ଦେଖିଛନ୍ତି ଆଣ୍ଡ ଯଦି ଇମ୍ପ୍ଲିମେଣ୍ଟେସନ୍ କରିଛନ୍ତି ତାହେଲେ ତା'ର ସକ୍ସେସଫୁଲ୍ ଅର୍ଗାନାଇଜେସନ୍ କରିପାରିଲେ ଏଇ ଜିନିଷର ଭଲ ରେଜଲ୍ଟ ଆସିବ ବୋଲି ମୁଁ ଆଶା କରୁଛି। ତେବେ ଆଜିର ଭିଡ଼ିଓକୁ ଆମେ ଏଇ ଶେଷ କରୁଛୁ, ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ, ବିଦାୟ ଦିଅନ୍ତୁ।